ବିକାଶ ଖୋଜୁଛି ଆଦିବାସୀଙ୍କ ଚାଚା ଗାଁ, ଆଜି ବି ଡିବିରି ଆଲୁଅ ଭରସା। ଆଉ କେତେ ବର୍ଷ ପରେ ପହଞ୍ଚିବ ଚାଚା ଗାଁକୁ ବିକାଶର ଛିଟା? ପ୍ରତିଶ୍ରୁତି ଦେଇ ଠକିଦେଲେ ପ୍ରଶାସନ ଓ ରାଜନେତା। ଆଜି ବି ଡିବିରି ଆଲୁଅ ଭରସାରେ ଚାଚା ଗ୍ରାମବାସୀ। ଏଣିକି ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଗ୍ରାମବାସୀଙ୍କ ଚେତାବନୀ। ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ବିଜେପୁର ପଞ୍ଚାୟତ ଅଧୀନସ୍ଥ ଚାଚା ଗ୍ରାମବାସୀ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଦୀର୍ଘ 100 ବର୍ଷ ହେଲା ଏହି ଗାଁ ଉପେକ୍ଷିତ ହୋଇ ରହିଛି। ଏହି ଗାଁରେ 65ଟି ଆଦିବାସୀ ପରିବାର ବସବାସ କରୁଛନ୍ତି। ବିଜେପୁର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏହି ଗାଁ ମାତ୍ର 10 କିଲୋମିଟର ଦୂର ହୋଇଥିବା ବେଳେ ଗାଁରେ ପାନୀୟ ଜଳ ଘୋର ସଙ୍କଟ ଲାଗି ରହିଥିବା ବେଳେ ଏବେ ବି ବିଜୁ ଆଲୁଅର ଦେଖାନାହିଁ। ଏବେ ବି ଡିବିରି ଆଲୁଅ ଭରସା ଉପରେ କରୁଛନ୍ତି ଏହି ଗାଁର ଲୋକେ। ଗାଁରେ ନଳକୂଅଟିଏ ଅଛି, ହେଲେ ସେଥିରୁ ପର୍ଯ୍ୟାପ୍ତ ପାଣି ପରିମାଣରେ ପାଣି ବାହାରୁ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗିବାରୁ ଲୋକେ ଗାଁ ନିକଟରେ ଥିବା ଝରଣାରୁ ପାଣି ସଂଗ୍ରହ କରି ପାନୀୟ ଜଳ ରୂପେ ବ୍ୟବହାର କରୁଥିବା ଜଣାପଡ଼ିଛି। ଗାଁର ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ ପରେ 2024 ସାଧାରଣ ନିର୍ବାଚନକୁ ଆଖିଆଗରେ ରଖି ନିର୍ବାଚନ ପୂର୍ବରୁ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା କମଳା ପାତ୍ର, ତତ୍କାଳୀନ ବିଡିଓ ଜିତେନ୍ଦ୍ର କୁମାର ମିଶ୍ର, ଜିଲ୍ଲା ପରିଷଦ ସଦସ୍ୟ ପରୀକ୍ଷିତ ନାୟକ, ସ୍ଥାନୀୟ ସରପଞ୍ଚ, ବିଦ୍ୟୁତ ଓ ପାନୀୟ ଜଳ ଯୋଗାଣ ବିଭାଗ ଅଧିକାରୀମାନେ ଗାଁରେ ପହଞ୍ଚିଥିଲେ। ଦୀର୍ଘ ବର୍ଷ ପରେ ଗାଁରେ ବିଧାୟକଙ୍କ ପାଦ ପଡ଼ିବା ପରେ ଲୋକଙ୍କ ମଧ୍ୟରେ ନୂତନ ଆଶାର ସଞ୍ଚାର ହୋଇଥିଲା। ଗାଁର ବିଜୁଳି ଓ ପାନୀୟ ଜଳର ସମସ୍ୟାର ସମାଧାନ ପାଇଁ ଲୋକଙ୍କ ସହିତ ଆଲୋଚନା କରି ଅତିଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହାପରେ ପାନୀୟ ଜଳ ଯୋଗାଣ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବିଦ୍ୟୁତୀକରଣ ପାଇଁ ଗାଁ ମୁଣ୍ଡରେ ବିଦ୍ୟୁତ ଖୁଣ୍ଟ ଆଣି ରଖାଯାଇଥିଲା। ହେଲେ ସାଧାରଣ ନିର୍ବାଚନ ପରେ ଗାଁ ମୁଣ୍ଡରେ ପଡ଼ିଥିବା ବିଦ୍ୟୁତ ଖୁଣ୍ଟକୁ ବିଭାଗ ପକ୍ଷରୁ ନେଇଯାଇଥିବା ଗାଁ ଲୋକେ ପ୍ରକାଶ କରିଛନ୍ତି। ଏପଟେ ପାଣି ଟାଙ୍କି ନିର୍ମାଣ ଚାଲିଛି ସତ, ତାହା କେବେ ଶେଷ ହେବ ଆଉ କେବେ ପର୍ଯ୍ୟାପ୍ତ ପାଣି ମିଳିବ ଅପେକ୍ଷାରେ ରହିଥିବା ବେଳେ ଏବେ ବି ଚାଚା ଗାଁ ବାସୀ ଦୂଷିତ ପାନୀୟ ଜଳ ବ୍ୟବହାର କରୁଛନ୍ତି। ବିଜୁଳି ନଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ଡିବିରି ଆଲୁଅରେ ପାଠ ପଢ଼ୁଛନ୍ତି। ଆଜିକୁ ବର୍ଷେ ହେଲା ରାଜନେତା ଓ ପ୍ରଶାସନିକ ଅଧିକାରୀ ଗାଁକୁ ଆସି ସମସ୍ୟାକୁ ନେଇ ଦେଇଥିବା ପ୍ରତିଶ୍ରୁତିକୁ ସମ୍ପୂର୍ଣ୍ଣ ଭାବେ ଭୁଲିଯିବା ସହ ଆମକୁ ଠକିଦେଲେ ବୋଲି ପ୍ରକାଶ କରିଛନ୍ତି ଚାଚା ଗ୍ରାମବାସୀ। ତେଣୁ ଆଗାମୀ ଦିନରେ ଏହାର କୌଣସି ସମାଧାନ ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇ ବିଜେପୁରରୁ ବିଶ୍ୱନାଥପୁର ମୁଖ୍ୟ ରାସ୍ତା ଉପରେ ଧାରଣା ଦେବୁ ବୋଲି ଗଣମାଧ୍ୟମ ସମ୍ମୁଖରେ ଚେତାବନୀ ଦେଇଛନ୍ତି। ଏଥିପ୍ରତି ଜିଲ୍ଲାସ୍ତରୀୟ ଅଧିକାରୀ ଦୃଷ୍ଟି ଦେବାକୁ ଚାଚା ଗ୍ରାମବାସୀ ଦାବି କରିଛନ୍ତି।